ଆଜି ସକାଳୁ ସକାଳୁ ଖୁସିକୁ ତା ସ୍କୁଲ ବସ୍ରେ ବସାଇବା ଦାୟିତ୍ୱ ଥିଲା ମୋର। ତାକୁ ସ୍କୁଲ ବସ୍ରେ ବସାଇ ସାରିବା ପରେ ମୁଁ ଜଲ୍ଦି ଯାଇ ବ୍ରସ୍ କରିଦେଲି। ତାପରେ କଲ୍ ଆସିଲା ଯେ ମହାନଦୀରେ ପାଣି ବଢ଼ିଯାଇଥିବାରୁ ମୋତେ ଯାଇକି ଛେଦେଇବାକୁ ପଡ଼ିବ। ଛେଦେଇବା ପାଇଁ ଯାହା ସବୁ ଦରକାର, ମୁଁ ତାକୁ ପୁରା ରେଡ଼ି କରିଦେଲି। ଆପଣମାନେ ଦେଖିପାରୁଥିବେ କି ମୁଁ ମହାନଦୀରୁ ପାଣି ଛେଦଉଛି। ତାପରେ ମୋ ମା ପାଣି ସବୁ ନେଇଗଲା, ବାଲ୍ଟିରେ ଢାଳି ଦେଲା। ତାପରେ ମୋର ମନେ ପଡ଼ିଲା ଯେ ମୋ ବୁଲେଟ୍ର ଚକା ପ୍ୟାଚ୍ ହେଇଯାଇଛି, ସେଥିପାଇଁ ତାକୁ ପାଖ ଗ୍ୟାରେଜକୁ ନେବାକୁ ପଡ଼ିବ। और अभी तो रुको, क्लाइमैक्स अभी बाकी। ତାପରେ ମୁଁ ମୋ ବୁଲେଟ୍କୁ ଗଡ଼େଇ ଗଡ଼େଇ ଗ୍ୟାରେଜ ପାଖକୁ ନେଇଗଲି। ମୁଁ ଗ୍ୟାରେଜ ଅଜାକୁ କହିଲି, ମୋ ବୁଲେଟ୍ର ଚକା ପ୍ୟାଚ୍ ହେଇଯାଇଛି, ତାକୁ ଜଲ୍ଦି ଠିକ୍ କରିଦିଅ। ବୁଲେଟ୍ ଠିକ୍ ହେଇସାରିବା ପରେ ମୁଁ ମନ ଖୁସିରେ ଚଲେଇ ଚଲେଇ ବୁଲେଟ୍କୁ ଘରକୁ ଗଲି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ।